ହାଏ ଫ୍ରେଣ୍ଡସ୍, ମୁଁ ମନୀଷା ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନୀଷା ପ୍ରିୟଦର୍ଶିନୀକୁ। ଫ୍ରେଣ୍ଡସ୍, ମୁଁ ଆଜି କେକ୍ର ରେସିପି ନେଇ ଆସିଛି। ଘରେ ଆମେ ଅତି ସହଜରେ କେମିତି କେକ୍ ବନେଇବା, ତ ତା'ର ରେସିପି ମୁଁ ଫୁଲ୍ ଆପଣଙ୍କୁ ଦେଖେଇବି। ଡେରି ନକରି ଚାଲନ୍ତୁ ଦେଖିବା ଏବେ କେକ୍ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ସେ ସବୁ ଆମ କିଚେନ୍ରେ ଆଭେଲେବୁଲ୍ ଥାଏ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ କ୍ଷୀର ନେଇଯାଇଛି। ଆପଣ ଚାହିଁଲେ ଏଠି ଗୋଟେ କପ୍ ବି ୟୁଜ୍ କରିପାରିବେ, ଆଉ ସେଇ କପ୍ରେ ହିଁ ମାପିକି ଆମେ ସବୁ ଜିନିଷ ନେବା। ତ ଏଠି ମୁଁ ଗୋଟେ ଚିନି ବି ନେଇଯାଇଛି ସେମ୍ ଗ୍ଲାସ୍ରେ, ଆଉ ସେଇ କ୍ଷୀରରେ ହିଁ ଆମେ ଚିନିଟାକୁ ଭିଜେଇ ଦେବା। ମୁଁ ଏଠି ଆଉ ଗୋଟେ ବାଉଲ୍ ନେଇଯାଇଛି। ଏଠି ମୁଁ ସେମ୍ ଗ୍ଲାସ୍ରେ ହିଁ ଗୋଟେ ଗ୍ଲାସ୍ କ୍ଷୀର ଏଠି ମୁଁ ଆଡ଼୍ କରୁଛି, ଆଉ ଏଠି ମୁଁ ଫାଳେ ଲେମ୍ବୁକୁ ଏଥିରେ ଚିପୁଡ଼ିବି। ଆପଣ ଚାହିଁଲେ ୟା ବଦଳରେ ଦହିକୁ ବି ନେଇପାରିବେ, କିନ୍ତୁ ସହଜରେ ଆମେ ଏଠି କ୍ଷୀରରେ ବି ଲେମ୍ବୁ ଚିପୁଡ଼ିକି ନେଇପାରିବା। ଆଉ କ୍ଷୀରଟା ଥଣ୍ଡା କ୍ଷୀର ହିଁ ନେବେ, ଗରମ କ୍ଷୀର ଜମା ନେବେନି। ଏବେ ମୁଁ ଏଠି 2ଟା ଅଣ୍ଡା ନେଇଛି। ୟାକୁ ଆମେ ଏବେ ଗୋଟେ ବାଉଲ୍ରେ ରଖିଦେବା ଅଣ୍ଡାକୁ ବାହାର କରିକି। ଆଉ ଆପଣ ଚାହିଁଲେ କେବଳ ଅଣ୍ଡାର ହ୍ୱାଇଟ୍ଟା ବି ନେଇପାରିବେ। ତ ମୁଁ ଏଠି 2ଟା ଯାକ ୟୁଜ୍ କରୁଛି। ଅଣ୍ଡାର କେଶରଟା ବି ମୁଁ ଏଠି ୟୁଜ୍ କରିବି। ଆମର ଏମିତି ଫେଣ୍ଟି ହେଇଗଲାଣି। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ପୁରା ଭଲ ଫାଇନ୍ ପେଷ୍ଟ ଆମର ଏଠି ବାହାରିବ। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ଏଠି ଗୋଟେ ମସଲା ଜାର୍ ନେଇଯାଇଛି। ଏଠି ମୁଁ ଅଣ୍ଡା 2ଟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଏଠି ଅଣ୍ଡା 2ଟା ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆପଣ ଚାହିଁଲେ ୟାକୁ ସେମିତି ବି ନେଇପାରିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ପୁରା ଭଲ ଭାବରେ ମିଶିଯିବ। ଏବେ ମୁଁ ଏଠି 4-5ଟା ଗୁଜୁରାତିକୁ ଗୁଣ୍ଡ କରି ନେଇଛି। ଗୁଜୁରାତିର ଚୋପାକୁ ନେବେନି, ତାର ଖାଲି ମଞ୍ଜି ଗୁଡ଼ାକୁ ହିଁ ଏଠି ଗୁଣ୍ଡ କରିବେ। ଆଉ ଯଦି ଗୁଜୁରାତି ପାଉଡ଼ର ଆପଣଙ୍କ ପାଖରେ ଥିବ, ତ ତାକୁ ବି ଆପଣ ଏଠି ୟୁଜ୍ କରିପାରିବେ। ୟାକୁ ଆମେ ଚିନି ଯେଉଁ ଭିଜେଇକି ରଖିଥିଲେ, ସେଥିରେ ୟାକୁ ମିଶାଇ ଦେବା। ତା ଫ୍ଲେଭରଟା ପୁରା କ୍ଷୀର ଆଉ ଚିନିରେ ମିଶିଯିବ। ମୁଁ ଏଠି ଗୋଟେ ଚଲା ନେଇଛି। ଏଥିରେ ମୁଁ ମଇଦାଟାକୁ ଚଲେଇକି ନେବି। ଡାଇରେକ୍ଟ ଆମେ ଯଦି କ୍ଷୀରରେ ୟାକୁ ଗୋଳିବା, ତ ସିଏ ଭଲ ଭାବେ ଫେଣ୍ଟି ହେବନି। ତ ଏଠି ଫାଷ୍ଟ ମୁଁ ୟାକୁ ଚଲେଇ ଦେବି। ଏଠି ମୁଁ 2 ଗ୍ଲାସ୍ ମଇଦା ନେଇଛି। ଏଠି ମୁଁ ମଇଦା ଗୁଡ଼ା ଭଲକି ଚଲେଇ ନେଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ଏବେ ମୁଁ ଏଠି ଗୋଟେ ଗ୍ଲାସ୍ ତେଲ ଦେଇଦେଉଛି। ଆପଣ ଯେକୌଣସି ଜାଗାରେ ବି ୟାକୁ ନେଇପାରିବେ। ମୁଁ ଏଠି ଗୋଟେ ଷ୍ଟିଲ୍ ବାଉଲ୍ ନେଇଛି। ତ ଏଥିରେ ମୁଁ ଏବେ କ୍ଷୀର ଯେଉଁ ରଖିଥିଲେ ଲେମ୍ବୁ ଚିପୁଡ଼ିକିରି, ତ ସେଇଟାକୁ ଆମେ ଏବେ ଏଥିରେ ଦେଇଦେବା। ଏଠି ମୁଁ ତେଲରେ ୟାକୁ ମିଶାଇ ନେଇଛି। ତାପରେ ଏଠି ମୁଁ ଯେଉଁ ଚିନି ଆଉ କ୍ଷୀର ରଖିଥିଲି ଗୁଜୁରାତି ଗୁଣ୍ଡ ପକାଇକିରି, ସେସବୁକୁ ମୁଁ ଏଠି ଆଡ଼୍ କରିଦେବି। ଆଉ ଆକୁ ଭଲ ଭାବେ ଘାଣ୍ଟି ଦେବା, ଯାଇକି ଚିନିଟା ଭଲ ଭାବରେ ମିଶି ଯାଇଥିବ। ଆଉ ଆମେ ବତୁରେଇ ଦେଇଥିଲେ ନା, ସେ ଚିନିଟା ପୁରା ଭଲ ଭାବରେ ମିକ୍ସ ହେଇଯାଇଥିବ କ୍ଷୀର ସାଙ୍ଗରେ। ଏବେ ଯେଉଁ ଅଣ୍ଡାକୁ ଆମେ ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିକି, ତାକୁ ଆମେ ମିଶାଇ ଦେବା ଆଉ ଭଲ ଭାବେ ସବୁକୁ ଘାଣ୍ଟି ନେବା, ପୁରା ସବୁ ମିଶିଯିବ ଯେମିତି। ୟାକୁ ଭଲ ଭାବରେ ମିଶାଇ ଦେବା। ତାପରେ ହିଁ ଆମେ ମଇଦାଟାକୁ ଏଠି ପକାଇବା। ଅଳ୍ପ ଅଳ୍ପ କରି ପକାଇବା, ସବୁ ଯାକ ଏକାବେଳେ ପକାଇବାନି, ସେ ଭଲ ଭାବେ ମିଶିବନି ମଇଦାଟା। ଆଉ ଭଲ ଭାବେ ମିଶିବା ପାଇଁ ଆମେ ଅଳ୍ପ ଅଳ୍ପ ପକାଇକିରି ତାକୁ କିଛି ସମୟ ପାଇଁ ଏମିତି ଗୋଳେଇବା। ଏବେ ହେଇଗଲାଣି ଆମର, ଭଲ ଭାବେ ମିଶିଯାଇଛି। ମଇଦା ଆଉ କ୍ଷୀର ସବୁ ମିଶିଯାଇଛି। ଏବେ ଏଠି ମୁଁ ଗୋଟେ ପ୍ୟାକେଟ୍ ଇନୋ ପକାଉଛି। ଇନୋରେ ବଢ଼ିଆ ଫୁଲିବ ଆଉ ବଢ଼ିଆ ସଫ୍ଟ ବି ହେବ। ଆପଣ ଏ ବଦଳରେ ବେକିଂ ସୋଢ଼ା ଆଉ ବେକିଂ ପାଉଡ଼ର ବି ପକାଇ ପାରିବେ, କିନ୍ତୁ ଇନୋଟା ବହୁତ ଭଲ ଫ୍ଲେଭର ଆସିବ। ଏଠି ମୁଁ ଗୋଟେ ଖୋଲା ପ୍ରେସର କୁକର୍ ନେଇଛି। ତା ବଦଳରେ ଆପଣ ଗୋଟେ ଇଏ ବି ନେଇପାରିବେ, ତସଲା ଯେଉଁ କହନ୍ତି, ଯେଉଁ ଡିସ୍, ଯେମିତିକି କେକ୍ଟା ଆମର ଭଲ ଭାବେ ବାହାରି ପାରିବ ବାହାରକୁ। ଆଉ ତ ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। କିଛି ତେଲ ମୁଁ ଏଥିରେ ଲଗେଇ ଦେଇଛି। ଆପଣ ଚାହିଁଲେ ଏଠି ବଟର୍ ପେପର୍ ବି ନେଇପାରିବେ। ଆଉ କିଛି ମଇଦା ଆମେ ଏମିତି ନେଇକି ଟିକେ ତଳେ ଦେଇଦେବା, ତାକି ତଳେ ଯେମିତି ନ ଲାଗେ ଆମର କେକ୍ଟା। ଆଉ ସାଇଡ଼୍ରେ ବି ଟିକେ ଟିକେ ଏମିତି ଛିଞ୍ଚିଦେବା। ତେଲ ଲଗେଇ ଦେଇଛି, ତ ସେଥିପାଇଁ ମଇଦାଟା ପୁରା ଲାଗୁନି ସାଇଡ଼୍ରେ। ଯେତିକି ବି ଲାଗିବ ଆମେ ତାକୁ ପକାଇବା। ଏଠି ପ୍ରେସରଟା ବସେଇ ଦେଇଥିଲି ତାୱା ଉପରେ। ଡାଇରେକ୍ଟ ଆପଣ ଗ୍ୟାସ୍ରେ ବସେଇବେନି, ତଳ ଆଡ଼ୁ ପୋଡ଼ିଯିବ। ତେଣୁ ଆପଣ ତାୱା ବସେଇକି ତା ଉପରେ ହିଁ ବସେଇବେ। ଏଠି କେକ୍ର ବ୍ୟାଟରଟା ଆମର ପୁରା ହେଇଯାଇଛି। ତ ମୁଁ ଏଠି ପକାଇ ଦେଉଛି ପ୍ରେସରରେ। ପ୍ରେସରଟା ଆମର ଏଠି ଜଷ୍ଟ ଉଷୁମ ହିଁ ଥିବ, ବେଶୀ ତତେଇବେନି। ପକାଇବେ ଆଉ ଟିକେ ଏମିତି ହଲେଇ ଦେବେ, ତାକି କିଛି ବି ଏୟାର ଭିତରେ ଯେମିତି ନ ରହିଥିବ। ତାପରେ ଆମେ ପ୍ରେସରର ଇଏଟାକୁ ବନ୍ଦ କରିଦେବା ଆଉ ହୁଇସିଲ୍ଟାକୁ ଆମେ ବାହାର କରିଦେବା। 45 ମିନିଟ୍ ଯାଏଁ ଏମିତି ବସେଇକି ହିଁ ରଖିବା। ଏଠି ଆମର ପୁରା ରେଡ଼ି ହେଇଗଲାଣି କେକ୍। ଆପଣ ମଝିରେ ମଝିରେ ଆକୁ ଚେକ୍ କରୁଥିବେ। 45 ମିନିଟ୍ ବି ଲାଗିପାରେ, ନହେଲେ ତ ଅଧଘଣ୍ଟେ ବି ହେଇଯାଇପାରେ। ପୁରା ଆମର ଏଠି କେକ୍ ରେଡ଼ି ହେଇଯାଇଛି। ବହୁତ ସଫ୍ଟ ବି ହେଇଛି ଦେଖନ୍ତୁ, ଆଉ ପଛପଟୁ ବହୁତ ଭଲ କଲର୍ ବି ଆର ଆସିଛି। ଆପଣ ଘରେ ଏହାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଛି। ଆଉ ଲାଇକ୍, ସେୟାର କରିବାକୁ ଜମାରେ ବି ଭୁଲିବେନି।